ହାତରେ ଜାଣିଛ ନା ଏମିତି ଅଛନ୍ତି ଆମ ସାହିରୁ ତ 2-3ଟା ଆସୁଛି ଯିବେ ଏମିତି ଖାଲି ହାତରେ ବାଇକଟିରେ ସେଠିକି ଗଲେ ସକାଳୁ ସକାଳୁ ପଳେଇବେ ଆସିଥିବେ ପାରିବ ହେଇଠୁ କିଣି ନେବେ ତାଙ୍କଠୁ ଛଡ଼େଇ ନେବେ ସବୁ ଭାଇ କେତେ ଟଙ୍କା ଏତିକି ଦେଇଦିଅ ମୋତେ ସିଆଡ଼ୁ ବିକୁଥିବେ 8ଟା ଗୋଟେ ଯାଏ। ଆଉ ଆମର ଥରେ ହେଲାନି 3-4 ବର୍ଷ ଆମର 2 ଭାଇ ଆମେ ନେଇଥିଲୁ ଆମର ବଳଦ ଦେଖିବା ପାଇଁ ଆମେ ଘରେ ପ୍ଲାନ୍ କରିଥିଲୁ 20,000 ହେଲେ ଦେଇଦେବା ସାଙ୍ଗେ ସାଙ୍ଗେ ଆମେ ଯେମିତି ଯାଇ ଦୋଲା ଲାଗିଗଲା ହଁ କେତେ ନା 20,000 ନିଅ ଗଣିତ ସାଙ୍ଗେ ସାଙ୍ଗେ 20,000 ଦେଇଦେଲା ଆରେ ଆମେ ଆସିନୁ ସେ 22,000 ବିକିଦେଲା 2,000 ଫଟୋ କି ପାଇଲା ବଳଦ ହେଲା ଆମେ 3-4 ବର୍ଷ ମାନେ 20,000 ସେ ବୁଝିଲା କହିଲା ଭାଇ କେତେ ବିକିବ ହଁ ସେ ମିଛ କଥା କହିଲା ଆଉ ମୁଇଁ ଚୋରିବା ପାଇଁ ନେବି ଏମିତି କେତେ କଥା କହିଦେଲା 20,000 ଆମେ ଦେଇଦେଲା ଆମକୁ ସେ ସାଙ୍ଗେ ସାଙ୍ଗେ ଆମେ ଏଠୁ ଆଇନୁ 22,000 ବିକିଦେଲା।